ଫେବୃଆରୀ ମାସର ସିଂହ ରାଶି ସକାଶେ ମାସିକ ରାଶି ଫଳ ପ୍ରକାଶ କରୁଛି। ରାଶି ଚକ୍ରର ପଞ୍ଚମ ରାଶି ହେଲା ସିଂହ ରାଶି। ସିଂହ ରାଶିର ଅଧିପତି ରବି ମହାଗ୍ରହ। ସିଂହ ରାଶିର ବର୍ଣ୍ଣ ରକ୍ତ ବର୍ଣ୍ଣ, ଯୁଦ୍ଧଖୋର, କ୍ଷତ୍ରିୟ ଜାତି, ତମଗୁଣର ପ୍ରକୃତି। ଏହି ରାଶି ଗୋଟିଏ ସ୍ଥାନରେ ଜଳୁଥିବା ଅଗ୍ନି ପରି। ଏହା ପୂର୍ବ ଦିଗର ଅଧିପତି। ଏମାନଙ୍କର ଏମାନେ ପିତ୍ତ ରୋଗୀ ହୋଇଥାନ୍ତି। ଏମାନଙ୍କର ହୃଦୟ, ରକ୍ତ ଓ ମେରୁଜନିତ ପୀଡ଼ା ଭୋଗ କରନ୍ତି। ଏମାନେ ସାଧାରଣତଃ ପଶୁ ପରି ବ୍ୟବହାର କରନ୍ତି। ଦୀର୍ଘକାୟ ବ୍ୟକ୍ତି ହୋଇଥାନ୍ତି। ଶୁଭ ଅଙ୍କ ଏମାନଙ୍କର 7। ସବୁଜ ବର୍ଣ୍ଣ ପୋଷାକ ବ୍ୟବହାରରେ ଶୁଭ ହୁଏ। ଏମାନେ ଆକାଶିଆ ରଙ୍ଗର ଯାନ ବ୍ୟବହାର କରନ୍ତି। ଏମାନେ ପ୍ଲାଷ୍ଟିକ ଓ ଷ୍ଟେସନାରୀ ବ୍ୟବସାୟ କଲେ ଲାଭବାନ ହୁଅନ୍ତି। ସର୍ବଦା ବର୍ଣ୍ଣ ବ୍ୟଞ୍ଜନରେ ସନ୍ତୁଷ୍ଟ ଥାନ୍ତି। ସିଂହ ରାଶିର ଜନ୍ମିତ ବ୍ୟକ୍ତି ତୀକ୍ଷ୍ଣ ସ୍ୱଭାବ ବିଶିଷ୍ଟ, ବିଶାଳ ବଦନ, ସ୍ଥୂଳ ତନୁ, ପିଙ୍ଗଳ ବର୍ଣ୍ଣ ନେତ୍ର। ଏମାନଙ୍କର ଅଳ୍ପ ସନ୍ତାନ ହୋଇଥାନ୍ତି। ଏମାନଙ୍କର ସ୍ତ୍ରୀଙ୍କର ଶରୀର ସର୍ବଦା ଅସୁସ୍ଥ ରହିଥାଏ। ନିର୍ଜନ ଏକୁଟିଆ ସ୍ଥାନରେ ରହିବାକୁ ଏମାନଙ୍କର ପସନ୍ଦ। ଏମାନେ କ୍ଷୁଧା ତୃଷାରେ ଅସହ୍ୟ, ଉଦର ରୋଗୀ, ଦାନ୍ତ ରୋଗୀ, ମାଂସ ଭକ୍ଷଣ କରିବାକୁ ପସନ୍ଦ କରିଥାନ୍ତି। ସର୍ବଦା ରାଜା ଭଳି ରହିବାକୁ ପସନ୍ଦ। ଏମାନଙ୍କର ସାହସ ଅଧିକ ଥାଏ, ଦମ୍ଭ ଓ ବଳବାନ। ଏମାନେ କ୍ଷମା ମଧ୍ୟ କରିପାରନ୍ତି। ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ପିତୃମାତୃ ଭକ୍ତି, ଗର୍ବ ଓ ଅହଙ୍କାରରେ ପ୍ରବଳ ଥାଏ। ଏମାନେ ଯାହାଙ୍କର ଉପକାର କରିବେ ସେହିମାନେ ହିଁ ତାଙ୍କର ଶତ୍ରୁ ହୋଇଯାଆନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବାଧା ଦେବାକୁ ପଛାଇବେ ନାହିଁ। ଏମାନେ ନିଜ ଜିଦ୍ ଆଗରେ ହାର ମାନନ୍ତି ନାହିଁ। ଏତେ ରାଗି ଯାଇଥାନ୍ତି ଯେ ହିତାହିତ ଭୁଲି ଯାଇଥାନ୍ତି, ଯେଉଁଥିରେ ନିଜର ବହୁ କ୍ଷତି ହୁଏ। ଏହି ରାଶିର ନାରୀମାନେ ଭାରି ଚତୁରୀ ହୋଇଥାନ୍ତି, ରୂପବତୀ ମଧ୍ୟ ହୋଇଥାନ୍ତି, କଳା ବିଦ୍ୟା ପ୍ରିୟା ଓ ବିଚକ୍ଷଣ ହୋଇଥାନ୍ତି। ସେମାନେ ନିଜ ସ୍ୱାର୍ଥ ସକାଶେ କିଛି ବି କରିଦେଇପାରନ୍ତି। ଏବେ ଆସନ୍ତୁ 2023 ମସିହା ଫେବୃଆରୀ ମାସରେ ସିଂହ ରାଶିର କ'ଣ ଫଳାଫଳ ରହିବ। ସିଂହ ରାଶି ସକାଶେ ରବି ଫେବୃଆରୀ ମାସର ଆରମ୍ଭରୁ ଷଷ୍ଠରେ ରହି ଶୁଭ ଫଳମାନ ଦିଆ କରାଇବେ। ତୃତୀୟାର୍ଦ୍ଧରେ ସପ୍ତମ ରବି ହେବେ ଅଶୁଭ, ଷଷ୍ଠ ରବିରେ ଶୁଭ ଫଳ ମିଳିବ। ସିଂହ ରାଶି ବ୍ୟକ୍ତିଙ୍କର ଏହି ମାସରେ ଆପଣଙ୍କର ପ୍ରତ୍ୟେକ କର୍ମରେ ଉନ୍ନତି, ଆୟ ବୃଦ୍ଧି ହେବ, କର୍ମରେ ସନ୍ତୋଷ ଲାଭ କରିବେ। ଯେଉଁ କର୍ମ କରିବେ ସେ କର୍ମରେ ଆପଣଙ୍କର ଜୟଯୁକ୍ତ ମିଳିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଶତ୍ରୁ ଯେଉଁ ଖାଦ ତମ ସକାଶେ ଖୋଳିବେ, ସେହି ଶତ୍ରୁ ସେହି ଖାଦରେ ହିଁ ପଡ଼ିବେ। ପୂର୍ବରୁ ଥିବା ରୋଗମାନ ସବୁ ଦୂରେଇ ଯିବ।
ହସ ଖୁସିରେ ପରିବାର ଚଳିବ। ଦ୍ୱିତୀୟାର୍ଦ୍ଧରେ ସପ୍ତମ ରବି ହଠାତ୍ ସମସ୍ତ ପରିବର୍ତ୍ତନ ହୋଇଯିବ। ସୁସମ୍ବାଦମାନ ପ୍ରାପ୍ତ ହେବ। ମଙ୍ଗଳ ଗ୍ରହ ମାସ ସାରା ଦଶମରେ ରହି ପ୍ରତ୍ୟେକ କାର୍ଯ୍ୟରେ ସାହସ ଶକ୍ତି ଯୋଗାଇବେ। କର୍ମରେ ସିଂହ ପରି ଆଗକୁ ଆଗକୁ ବଢ଼ିବେ। ପଛକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଉଚ୍ଚ ବ୍ୟକ୍ତିଙ୍କର ସମ୍ପର୍କ ରଖି ବହୁ କଷ୍ଟକର କାର୍ଯ୍ୟରେ ହାତ ଦେଇ ସଫଳତା ଅର୍ଜନ କରିବେ। କାର୍ଯ୍ୟର ଚାପ ଅଧିକ ହେବ କିନ୍ତୁ ତାହାକୁ ଭୃକ୍ଷେପ କରିବେ ନାହିଁ। ବହୁ ଲାଭାନ୍ୱିତ ହେବାର ସମ୍ଭାବନା ଅଛି। ଗୁରୁ ଦାୟିତ୍ୱ କାର୍ଯ୍ୟ କରି ପ୍ରଶଂସା ମିଳିବ। ବୁଧ ଗ୍ରହ ଫେବୃଆରୀ ମାସର ଆରମ୍ଭରୁ ମକର ରାଶିରେ ରହି କୁମ୍ଭକୁ ଓ କୁମ୍ଭ ପରେ ମୀନ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଫେବୃଆରୀ ମାସର ଫଳାଫଳ ସର୍ବଦା ଅସ୍ଥିର ରହିବ। ଭଲ ମନ୍ଦ ଉଭୟ ଫଳ ଏ ମାସରେ ମିଳିବ। ମାସର ଆରମ୍ଭ ଓ ଶେଷ ସମୟରେ କିଛିଟା ଶୁଭ ସମ୍ବାଦ ମିଳିପାରେ। ମଧ୍ୟମ ଭାଗ ଅଶୁଭ ହେବ। ବୃହସ୍ପତି ସିଂହ ରାଶି ସକାଶେ ସପ୍ତମରେ ଭ୍ରମଣ କରୁଛନ୍ତି। ଏହି ବୃହସ୍ପତି ଅତି ଶୁଭ ଫଳମାନ ଦେବେ। ବହୁ ନୂତନ କାର୍ଯ୍ୟରେ ପରିକଳ୍ପନା କରିବେ। ଯାହା ଚାହିଁବେ ତାହା ଅକ୍ଲେଶରେ ପୂରଣ କରିବେ। ଅପୁତ୍ରିକ ବ୍ୟକ୍ତିମାନଙ୍କର ପୁତ୍ର ଜାତ ହୋଇପାରେ। ଅବିବାହିତମାନଙ୍କର ବିବାହ ହୋଇପାରେ। ଭୂମି ଲାଭର ଯୋଗ ଅଛି। ନୂତନ ସ୍ଥାନକୁ ସ୍ଥାନାନ୍ତର ଯୋଗ ରହୁଛି। ଏହି ମାସରେ ସିଂହ ରାଶି ଜାତ କନ୍ୟାମାନଙ୍କର ବିବାହ ହୋଇପାରେ। ପରିବାର ବନ୍ଧୁଙ୍କଠାରେ ସମ୍ମାନର ପାତ୍ର ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଶୁକ୍ର ମହାଗ୍ରହ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହି ଷଷ୍ଠ ସ୍ଥାନରେ ରହି ଅଶୁଭ ଫଳମାନ ପ୍ରଦାନ କରିବେ। ଏହି ସମୟରେ କାହାରି ମୃତ୍ୟୁ ସମ୍ବାଦ ପାଇ ବ୍ୟତିବ୍ୟସ୍ତ ହୋଇଯିବେ। ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମକୁ ଯିବେ। ସିଂହ ରାଶି ସକାଶେ ଏହି ସମୟ ଅଶୁଭ ଥାଇ ମାସ ସାରା ପ୍ରତ୍ୟେକ କାର୍ଯ୍ୟରେ ଅପଦସ୍ଥ ହେବେ। ବହୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଇପାରେ କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ମହାଗ୍ରହ ମାସ ଆରମ୍ଭରୁ ଶନି ମହାଗ୍ରହ ଷଷ୍ଠରେ ଅଛନ୍ତି। ଏହି ଶନି ଦୀର୍ଘସ୍ଥାୟୀ ତେଣୁ ଫଳ ଶୀଘ୍ର ମିଳିବ କି ନ ମିଳିବ ତାହା ପାଇଁ ଚିନ୍ତା କରନ୍ତୁ ନାହିଁ। ଏହା ଶୀଘ୍ର ନ ମିଳି ଧୀରେ ଧୀରେ ମିଳିବ। ଧୈର୍ଯ୍ୟହରା ନ ହୋଇ ସମୟକୁ ଅପେକ୍ଷା କରନ୍ତୁ। ଫଳ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କର ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ପୂର୍ବରୁ କରିଥିବା ଧାର କରଜ ସୁଝିବାକୁ ସକ୍ଷମ ହେବେ। ବିଭିନ୍ନ ଦିଗରୁ ସୁବିଧାମାନ ମିଳିବ। ଅତି ଆନନ୍ଦରେ ଦିନଗୁଡ଼ିକ ବିତାଇବେ। ରାହୁ ଫେବୃଆରୀ ମାସଟି ସିଂହ ରାଶି ସକାଶେ ରାହୁ ନବମରେ ରହୁଛନ୍ତି। ନବମ ରାହୁ ସର୍ବଦା ଅଶୁଭ। ଏହାର କାରଣ ରାହୁଙ୍କର ଦୃଷ୍ଟି ସର୍ବଦା ପଞ୍ଚମକୁ ରହେ। ଏଣୁ ସିଂହ ରାଶି ଉପରେ ରାହୁଙ୍କର ପୂର୍ଣ୍ଣ ପାପ ଦୃଷ୍ଟି ଅଛି। ଏହି ସମୟରେ ଦୈବୀ ବିରୋଧୀ ହେବ।
ଆଶଙ୍କାପୂର୍ଣ୍ଣ ମଧ୍ୟରେ ଗତି କରିବେ। କେତୁ ତୃତୀୟ ସ୍ଥାନରେ ରହି ରାହୁଙ୍କର କୁଦୃଷ୍ଟିରୁ କିଛି ମାତ୍ରାରେ କମ୍ କରିଦେବେ, ନିଜ ପ୍ରତିଭାର ବିକାଶ କରିବେ। ଏହି ଗଲା 2023 ଫେବୃଆରୀ ମାସରେ ସିଂହ ରାଶିର ଫଳାଫଳ। କୌଣସି ଅଶୁଭକୁ ଆପଣ ଭୟ କରନ୍ତୁ ନାହିଁ, ଶୁଭ ହେଉ କି ଅଶୁଭ ହେଉ ଏହା ସେହି ପରମ ବ୍ରହ୍ମଙ୍କର ଇଚ୍ଛା ଓ ଆମମାନଙ୍କର କର୍ମର ଫଳ। ଆମେ ଏପରି କର୍ମ କରିବା ଯାହାକି ଅଶୁଭକୁ ଶୁଭ ମଧ୍ୟ କରିପାରିବା। ଏହି ସମୟରେ ଆପଣ ଦୈନିକ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଶୂନ୍ୟବାସୀ ପରମ ବ୍ରହ୍ମ ଅଲେଖ ଗୋସାଇଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ଦୈନିକ ପ୍ରାତଃ କାଳରେ ଆପଣଙ୍କ ଗୃହରେ ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲରେ ଥିବା ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ ଏକମାତ୍ର ସମସ୍ତ ବିପଦ ପାଇଁ ଉପାୟ। ଆପଣ ଖୁସିରେ ରହିବେ ଓ ଶାନ୍ତିରେ ରହିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ।